କିନ୍ତୁ ଓଡ଼ିଶାରେ ତାକୁ ମୁଁ କହିବିନି, 27 ଲକ୍ଷ ଘର, 3 କୋଟି 25 ଲକ୍ଷ ଲୋକଙ୍କୁ ପ୍ରତି ମାସରେ ମାଗଣାରେ ଚାଉଳ, କିଷାନ ସମ୍ମାନ ନିଧି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ମହାତ୍ମା ଗାନ୍ଧୀ ରୋଜଗାର ଯୋଜନାରେ କାମ, ଆଜି ଅନେକ କଥା କୁହାଯାଇପାରେ। ଓଡ଼ିଶାରେ ଆଜି ଅର୍ଥର ଅଭାବ ନାହିଁ ବିକାଶ ପାଇଁ। ଆଜି ବିଶ୍ୱରେ ଭାରତ ପଞ୍ଚମ ବୃହତ୍ତମ ଅର୍ଥନୀତି ହେଇଛି। ମୁଁ ଏ ପାଇଁ କହିଲି ଓଡ଼ିଶାରେ ଅର୍ଥର ଅଭାବ ନାହିଁ। ନରେନ୍ଦ୍ର ମୋଦୀ ଆସିବା ପୂର୍ବରୁ ଓଡ଼ିଶାରେ 5000 କୋଟି ଟଙ୍କା ଖଣିକୁ ରାଜସ୍ୱ ମିଳୁଥିଲା। ନରେନ୍ଦ୍ର ମୋଦୀ ଆସିବା ପରେ ଇଏ ବଢ଼ିକି 50,000 କୋଟି ଟଙ୍କାରେ ବର୍ଷକୁ ହେଇଛି, କାହିଁ 5000 କାହିଁ 50,000। ନରେନ୍ଦ୍ର ମୋଦୀଙ୍କ ପୂର୍ବରୁ 13 ଫାଇନାନ୍ସ କମିଶନ ଲାଗୁ ହେଇଥିଲା। 13 ଫାଇନାନ୍ସ କମିଶନ ବେଳେ ଓଡ଼ିଶାରେ ବର୍ଷକୁ 12-13 ହଜାର କୋଟି ଟଙ୍କା ମିଳୁଥିଲା କେନ୍ଦ୍ରୀୟ ଅନୁଦାନ, 12-13 ହଜାର କୋଟି ଟଙ୍କା ମିଳୁଥିଲା। ଆଉ ଏଇଟା 15 ଫାଇନାନ୍ସ କମିଶନ ବେଳେ ଇଏ ଟଙ୍କା ବଢ଼ିକି ଓଡ଼ିଶା ପାଇଁ 45 ହଜାର କୋଟି ଟଙ୍କାରେ ହେଇଛି, 45 ହଜାର କୋଟି ଟଙ୍କାରେ ହେଇଛି। ଆଉ ଖଣି ଖଦାନ ଜିଲ୍ଲାରେ ଆମ ଢେଙ୍କାନାଳରେ ଖଣି ଖଦାନ ଅଛି। ଏ ଖଣି ଖଦାନ ଆଗ ପୁଞ୍ଜିପତି ମାନଙ୍କ ହାତରେ ଟେକା ଦେଇ ଦିଆଯାଉଥିଲା। ଆଜି ଓଡ଼ିଶାର ଖଣି ଖଦାନର ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ଯାହାର ଭାଗ ଢେଙ୍କାନାଳ ଜିଲ୍ଲାରେ ଅଛି, 22 ହଜାର କୋଟି ଟଙ୍କା ଗତ 6-7 ବର୍ଷରେ ଓଡ଼ିଶାକୁ ମିଳିଛି। ଓଡ଼ିଶା ଟଙ୍କାର ଅଭାବ ନାହିଁ। ମୁଁ ଗୋଟିଏ ଗୋଟିଏ ଯୋଜନାର ତାଲିକା ଦେଲି, କିନ୍ତୁ ଆପଣଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ସ୍ୱଜଳ ଧାରାରେ ନରେନ୍ଦ୍ର ମୋଦୀ ଘର ଘରକୁ ପିଇବା ପାଣି ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି। ମୁଁ ଏତେ କଥା କହିଲା ବେଳେ ବିଜେପିର ବି ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଅନୁମାନ କରୁଥିବେ, କାହିଁ ଆମ ଗାଁରେ ସେଗୁଡ଼ା ସବୁ ଆସୁନି, ଆମକୁ ତେ ଟଙ୍କାର ଭାଗ ମିଳୁନି। ପୋଡ଼ାପୋଡ଼ା ବ୍ଲକରେ ଏତେ ଏତେ ଶିଳ୍ପ ହେଲା ପରେ ବି କାହିଁ ଆମ ଭାଗରେ ତ ରୋଜଗାର ନାହିଁ, ଚାକିରି ନାହିଁ। ବନ୍ଧୁଗଣ, ଯଦି ମୁଁ ଆଉ ଟିକେ ବିସ୍ତୃତ ଜାଣକାରୀ ଦେବି, ଯୋଜନା ଦେବି ଢେଙ୍କାନାଳ ଜିଲ୍ଲା ସମ୍ପର୍କରେ, କେବଳ ଢେଙ୍କାନାଳ ଜିଲ୍ଲାରେ ଭୁବନ ବ୍ଲକରେ 7,463 ପ୍ରଧାନମନ୍ତ୍ରୀ ଆବାସ ଘର ମିଳିଛି। ଢେଙ୍କାନାଳ ସଦରରେ 9,500, ଗୋଦିଆରେ 10,500, ପୋଡ଼ାପଣାରେ ପାଖାପାଖି 6,000, ପର୍ଜଙ୍ଗରେ 11,500। ମୋଟ ଏଇଭଳିଆ ପାଖାପାଖି 79,000 ଘର ବିଗତ 5-6 ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନରେନ୍ଦ୍ର ମୋଦୀ ଓଡ଼ିଶା ନୁହେଁ ଢେଙ୍କାନାଳ ଜିଲ୍ଲା ପାଇଁ ପଠାଇଛନ୍ତି। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଢେଙ୍କାନାଳ ଜିଲ୍ଲାରେ ମୋଟ 17,70,000 ଲୋକଙ୍କୁ ଲୋକରୁ ପାଖାପାଖି 9,50,000 ଲୋକଙ୍କୁ ମାସିକ 5 କିଲୋ ଚାଉଳ ଦିଆଯାଉଛି। ଜଳ ଜୀବନ ମିଶନରେ 2,70,000 ପରିବାରରୁ 2,02,000 ପରିବାର ପାଇଁ ପାଇପ୍ ଯୋଗେ ପାଣି ବ୍ୟବସ୍ଥା ହୋଇଛି, କିନ୍ତୁ ଏଠିକାର ଶାସନର ଅପାରଗତା କାରଣରୁ ସେ ପାଣି ଆମ ଗାଁକୁ ଆସିପାରିବ। ଏଠିକାର ସରକାର ଚାହୁଁନେଇ ମୋଦି ଯେଉଁ ଟଙ୍କା ଦେଇଛନ୍ତି ସେ ଟଙ୍କା ଆମର ଘରକୁ ଲାଗୁ। ସ୍ୱଚ୍ଛ ଭାରତ ମିଶନରେ 2,72,000 ଘରେ ଶୌଚାଳୟ ବନିଛି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ପାଖାପାଖି 2,00,000 ଘରେ ଗ୍ୟାସ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଢେଙ୍କାନାଳ ଜିଲ୍ଲାରେ ପାଖାପାଖି 6,66,000 ବ୍ୟାଙ୍କ ଖାତା ଖୋଲାଯାଇଛି। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ 7,06,576 ଜଣଙ୍କୁ ପାଖାପାଖି 2,778 କୋଟି ଟଙ୍କାର ଋଣ ଦିଆଯାଇଛି। ବନ୍ଧୁଗଣ, 61,000 ଲୋକଙ୍କୁ ପେନ୍ସନ୍ ଦିଆଯାଉଛି। ପ୍ରଧାନ ଜ୍ୟୋତି ପ୍ରଧାନମନ୍ତ୍ରୀ ଗ୍ରାମୀଣ ବିକାଶ ଯୋଜନା ମାଧ୍ୟମରେ ଏଇଠି 1,00,000
লক্ষ 67 হাজার পরিবার কো 525 কোটি টাকা ঋণ দিয়া যায়। মহাত্মা গান্ধী নিশ্চিত গ্রামীণ রোজগার যোজনায় এইটি আগামী হাজার কোটি টাকা খরচ করা যায়।